ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ଆଜି କ'ଣ, ଏଠି ତ ପାଖାପାଖି 3-4 ଦିନ ହେଇଗଲା ବର୍ଷା ଚାଲିଛି। କଣ୍ଟିନ୍ୟୁ ବର୍ଷା ହେଉଛି। ଏବେ ଟିକେ ଦେଖନ୍ତୁ, ଏ ଆକାଶ ଫର୍ଚା ଦେଖାହେଉଛି। ମେଘ ଟିକେ ଜଷ୍ଟ ଛାଡ଼ିଛି। ଦେଖନ୍ତୁ, ଆଜିକି ଲଗାତାର 4 ଦିନ ହେଲା ବର୍ଷା ଚାଲିଛି କଣ୍ଟିନ୍ୟୁ ପୁରା। ଛାତ ସବୁ ନେଳି ଲାଗିଲାଣି। ଏଇଟା ଛାତ ଉପରେ ମୋର ହେଇଥିଲା ଯେଉଁ ଜହ୍ନି ଗଛ, କିନ୍ତୁ ଦୁଇଟା ତିନିଟା ଜହ୍ନି କାଲି ଦେଖିଥିଲି ମୁଁ, ତିନିଟା ଜହ୍ନି ଥିଲା, ତାକୁ ସବୁ ମାଙ୍କଡ଼ ଖାଇ ଦେଇଛି। ନାଇଁ, ଏଇଟା ଗୋଟେ ଥିଲା, ଏଇଟା ଖାଲି ଡେମ୍ଫ ଅଛି। ତାକୁ କାଲି ଛିଡ଼େଇ ନେଇ ଖାଇ ଦେଇଛି। ଖାଲି ଡେମ୍ଫ ପଡ଼ିଛି, ଆଉ କଷିବି ନାହିଁ। ଜଷ୍ଟ ଟିକେ ଟିକେ କଷି। ଆଉ ଗୋଟେ ଏପଟେ ବି ଗୋଟେ ଥିଲା, ସବୁ ତ କାଲି ମାଙ୍କଡ଼ ଖାଇ ଦେଇଛି। ଆଉ ହଁ, ଏବେ ତ ଖରା ଦେଖେଇଲାଣି ସାଙ୍ଗମାନେ। ଆଜି ହେଲା ବୁଧବାର। ବୁଧବାର ପାଇଁ ଆଜି ସକାଳୁ ଟିକେ ଆମିଷ ବି ଆସିଯାଇଛି। ଚାଲନ୍ତୁ ଯିବା, ମାଛ ଭାଜିବା, ତରକାରୀ କରିବା ଏବଂ ତାପରେ ଖାଇବା। ଚାଲ। ଆଉ ମୁଖ୍ୟ କଥା ହେଉଛି ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା। କ'ଣ ଚାଲିଛି ଏବେ? ମାଛ ଭଜା। ଆସିଗଲା ମାଛ ରେଡ଼ି? ତାହେଲେ ହଳଦୀ ଲୁଣ ଗୋଳା ହେଇକି ରେଡ଼ି? ହଳଦୀ ଲୁଣ ଗୋଳା ହେଇକି ଖାଲି ଭଜା ହବ। ରେଡ଼ି ଅଛି, ଭଜା ଯିବ। କଡ଼ା ବସିଯାଇଛି। ଆଉ କ'ଣ ହବ? ବସେଇ ସାରିଛି, ଖାଲି ତେଲ ପକେଇମି, ଭାଜିମି। ଆଉ ତାର ଆଉ କ'ଣ ଅଛି? ପୋଟଳ ଆଳୁ ଟିକେ ଭାଜିମି। ପୋଟଳ ଆଳୁ ଭଜା ହବ। ଆଉ ଡାଲି ଟିକେ କରିମି। ଡାଲି ହେଇଛି ନା ହେବ? ନା, ହବ। ବସେଇନ? ନା। ଆଉ କେତେବେଳେ ହବ? ପ୍ରେସରରେ ବସେଇମି। ହଉ ହଉ, ଦିଅ, ଷ୍ଟାର୍ଟ କର। ଛଣ ଜାଳ ତ ଆମର ଚାଲିଛି ଆଉ ଟମାଟୋ। କ'ଣ କି ଜାଳ କୁହନ୍ତି? ମାଟି ଘର ଛଣ ଜାଳ। ବାସ୍, ଷ୍ଟାର୍ଟ ହେଇଯିବ ଏବେ। ଆଗେ କ'ଣ କରିବ? ଆଗେ ପୋଟଳ ଆଳୁ ଭାଜିମି। ହଉ, ଠିକ୍ ଅଛି, ପୋଟଳ ଆଳୁ ଭାଜ। କ'ଣ, ମୁଁ ଉଠି ଆଇନି, ତମେ ଭାଜିଲ ନା ମାଛ? ଭାଜି ମାଛ ମୁଁ ଏବେ ତ ଭଜା ଭାଜି ଦେଇଛି। ଭଜା ହେଇଛି ତ? ହଁ। ହାଁ? ହଁ, ହେଇଛି। ମାଛ ପକେଇ କ'ଣ ହେଇଛି ଦେଖ, କାଢୁଛି ଏବେ। ଭଲ କଥା, ଆଉ କ'ଣ? I ଏ, ରାନ୍ଧିଦେବ ନା ଟିକେ? ହୁଁ, ହେଇଛି ନା ଦେଖ। ଏଇଟା ବୋଧେ ଟିକେ ଭାଙ୍ଗିଗଲା ବୋଧେ। ଟିକେ ଭାଙ୍ଗିଲେ ଚଳିବ। ହଁ, ଭାଙ୍ଗୁ ଟିକେ ଆଉ। ଚଳିବ। ଦେଖ, ଫେର ଏଇଟା ଚୁଲି ଲିଭିଲା। ହଁ, ସେଇଟା ହେଲା ମଜା। ଦେଖ। ଲଗାଅ। ଦେଖ କେମିତି ରନ୍ଧା ହଉଥିଲା। ହେଲା, ମାଛ ଭଜା ସରିଲା। କାଇଁ କାଇଁ ମାଛ? ଏଇଟା ମୁଣ୍ଡ ପଡ଼ୁଛି ବୋଧେ। ଆଚ୍ଛା, ମାଛ ଭଜା କ'ଣ କରୁଛି? ମୁଁ ଯାଇଥିଲି, କ'ଣ ଆଣିଛି ଦେଖ। ଆମ୍ବ। ମୁଁ ଜାଣିଛି, ମୁଁ ଜାଣିଛି। ଦେଖ, କେଡ଼େ କେଡ଼େ ଆମ୍ବ ଦେଖ। କଞ୍ଚା ଆମ୍ବ ଆଣିବାକୁ ଯାଇଥିଲେ। ଆମର କାଲି ଖଟା ହବ, ଆମ୍ବ ଖଟା, ଅଦିନିଆ ଆମ୍ବ ଖଟା ହବ। ବର୍ତ୍ତମାନ କଞ୍ଚା ଆମ୍ବ ମିଳିବା କଷ୍ଟକର ନାଇଁ? ଯାଉ, ଜଣେ ଆଣିକି ଦେଇଛି। ଜଣେ କି, ଆମର ତ ଭଉଣୀର ବାଡ଼ିରେ ହେଇଥିଲା, ଆଣିକି ଦେଇଛି ଆଉ। ଜଣେ ଦେଇଛି, ଦାନ କରୁଥିଲା କିଏ? ଆଉ କାଲି ଖଟା ହବ, ଆଉ ଗୋଟେ ଜମାଣି ଆମ୍ବ ଖଟା। ଆଉ ହଉ, ତାହେଲେ ମାଛ ଗୁଡ଼ା ତମର ଶେଷ। ମସଲାଟା କିଏ କରିବ? ତମେ କରିବ। ମୁଁ କରିବି? ଆଉ ତମେ? ନା, ମୁଁ ଯାଉଛି ଜିମି କାହାଠି, ମୁଗ ଗୁଡ଼ା ନେଇକି ଆସିବି। ଆଉ ଠିକ୍ ଅଛି, କାଢ଼। ବର୍ଷା ଆଇଲାଣି। ଓକେ। ଦେଖ, ଆମର ଆଜି ମାଛ ତରକାରୀ ଯେଉଁ ହେଉଛି, ଇଏ ବଢ଼ିଆ ରୋଷେଇ କରନ୍ତି, ବଢ଼ିଆ ରାନ୍ଧନ୍ତି। ମସଲା ରେଡ଼ି। ପୁରା ଟେଷ୍ଟ ମାଛ ତରକାରୀ। ଆମ ରିକୁ ଲୋରା ନାହାନ୍ତି। କିନେ ସିଏ କହିଥାନ୍ତେ ଆହୁରି ବଢ଼ିଆ ଟେଷ୍ଟି ହେଇଛି ବୋଲି। ଏତେ ମସଲା ଦେଖ, ମସଲା ସବୁ ହେଇଛି ନା? ହୁଁ, ଆଉ ଟିକେ, ଆଉ ପଡ଼ିବ, ଇଏ ପଡ଼ିବ। ତା ଧଣିଆ। ଧନିଆ ଗୁଣ୍ଡ, ମେଥି ପତ୍ର ଟିକେ ଦିଅ। ଖଡ଼ିକା, ଖଡ଼ିକା। ମତେ ଦିଅ, ଏ ମତେ ଦିଅ। ଏଇଟା କ'ଣ? ଧଣିଆ। ଧନିଆ। ଏଇ ଡବା ଗୁଡ଼ା ଧୋଇ ଦେଇଛି ତ, ସେଥିପାଇଁ ଜରିରେ ପକାଉଛନ୍ତି। ଥାଉ, ଥାଉ, ଥାଉ। ଦିଅ। ଏଇଟା ମେଥି। ହୁଁ। ମେଥି ପତ୍ର ଟିକେ ଦେବା। ଆମର ଇଏ ବଢ଼ିଆ ରୋଷେଇ କରନ୍ତି, ମାଛ ତରକାରୀ, ମଟନ୍, ଚିକେନ୍ ପୁରା ବେଷ୍ଟ। ଆଉ ପକୁଡ଼ିଟା ଭଲ ଛାଙ୍କନ୍ତି। କାଲିକି ଦିଟା ଆମର ପକୁଡ଼ି ଛାଙ୍କିବ ନା? ଆଁ? କାଲି କେତେବେଳେ କରିବ? ସନ୍ଧ୍ୟାବେଳକୁ। କାଲି ଷ୍ଟାର୍ଟ ହବ ଆପଣଙ୍କର? ହୁଁ, ସନ୍ଧ୍ୟାବେଳକୁ ଛାଙ୍କିବା। କାଲିକି ଆମର ଗୋଟେ ଭୋଜି ଅଛି। ବାह। ଭାତ, ଡାଲି, ମାଛ ତରକାରୀ। କ'ଣ ନାଗୁଛି? ଭଲ। ପ୍ରବଳ ରାଗ ଲଙ୍କା। ରାଗ ଖାଇନେ ଭାତ ପଳେଇବ। ମାତ୍ର ଭଲ ଲାଗୁଛି, ଭଲ ମାଛ। ସିଲଭର। ହୁଁ, ନା, ସିଲଭର କପ୍। ହଁ, ଭଲ। ମେଘ ବି ପ୍ରବଳ ହେଲାଣି, ରଖିଦଉଛି। ମାନେ ପିଲାମାନେ ସବୁ ସ୍କୁଲ ଯାଇଥିଲେ, ଏବେ ଆସିକି ପହଞ୍ଚିଗଲେ। ବର୍ଷା ତ ପ୍ରବଳ ହେଉଛି, ଟିକେ ଛାଡ଼ୁଛି, ଟିକେ ହେଉଛି, ଏମିତି ଚାଲିଛି। ଆଉ ପିଲାମାନେ ଆସିକି ଏବେ ପହଞ୍ଚିଗଲେ। ପ୍ୟାଣ୍ଟ ସାର୍ଟ ବି ଖୋଲି ନାହାନ୍ତି। ବର୍ଷା ତ ପ୍ରବଳ, ଦେଖ, ପ୍ୟାଣ୍ଟ ସାର୍ଟ ଶୁଖୁଛି ଘର ଭିତରେ। ଖରା ନାହିଁ ଜମା। ଆଉ ଆଜିର ଆଜି ଭିଡ଼ିଓଟି ଏହି ପ୍ରକାରର ଥିଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କୁହ, କ'ଣ କରିବେ? ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ କରିଦିଅ। ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ରହୁଛୁ। ହାଏ ସାଙ୍ଗମାନେ।